ହରିପୁରରୁ ବଳଙ୍ଗାକୁ ଯେଉଁ ରାସ୍ତା, ହରିପୁରରୁ ବଳଙ୍ଗାକୁ ଯେଉଁ ରାସ୍ତା, ସେ ରାସ୍ତାର ଭିତ୍ତିପ୍ରସ୍ତର ସରିଛି, ରାସ୍ତା କାମ ବି ଆରମ୍ଭ ହେଇସାରିଛି। ବହୁ ଜଲ୍ଦି ହରିପୁରରୁ ବଳଙ୍ଗା, ବଳଙ୍ଗାରୁ ନିମାପଡ଼ା, ଇଏ ରାସ୍ତା ବି ବହୁତ ଭଲ ଢଙ୍ଗରେ ହେଇଯିବ। ବନ୍ଧୁମାନେ, ନିମାପଡ଼ା ସହରରେ ଜଳ ନିଷ୍କାସନ ଗୋଟେ ସବୁବେଳର ସମସ୍ୟା। ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଏକଥା ମୋ ପାଖେ ରଖନ୍ତି ଯେ ଟିକିଏ ବର୍ଷା ହେଲେ ଆମର ଧାନ ରୋଇଲା ଭଳି, ମାଛ ଖେଳିଲା ଭଳି ଆମ ବଜାରରେ ପାଣି ହେଇଯାଏ। ଏବେ ଡ୍ରେନେଜ୍ ଡିଭିଜନ ତରଫରୁ 5 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ମୁଖ୍ୟ ଡ୍ରେନ୍ ନିର୍ମାଣ ଭିତ୍ତିପ୍ରସ୍ତର ସରିଛି ଏବଂ ସେଇ ଡ୍ରେନ୍କୁ କନେକ୍ଟ କରିବା ପାଇଁ ଏନ୍ଏସିକୁ ଅର୍ଥର ବ୍ୟବସ୍ଥା ସରିଛି। ପ୍ରତି ୱାର୍ଡର ପାଣି କେମିତି ମୁଖ୍ୟ ଡ୍ରେନ୍ରେ ପହଞ୍ଚିବ, ଡ୍ରେନ୍ର ଅସୁବିଧା କୌଣସି ରହିବ ନାହିଁ, ତାର ବ୍ୟବସ୍ଥା ଆମେ କରିସାରିଛେ। ନିମାପଡ଼ା ସହରକୁ ଆପଣ ସନ୍ଧ୍ୟାବେଳେ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଏ ମୁଖ୍ୟ ରାସ୍ତାର ଆଲୋକୀକରଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହୋଇଥିବା ପ୍ରକଳ୍ପକୁ ପ୍ରାୟ ସମ୍ପୂର୍ଣ୍ଣ କରାଯାଇଛି। ଆହୁରି ବିୟୁଟିଫିକେସନ ପାଇଁ ମୁଁ ଅର୍ଥ ଦେଇସାରିଛି, ବାକି ଅଛି। ନିମାପଡ଼ାକୁ ସୁନ୍ଦର ବନେଇବା ପାଇଁ ଯାହା ଅର୍ଥ ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତରଫରୁ ଯୋଗାଇ ଦିଆଯିବ। ଏଥିରେ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ। ଦୀର୍ଘ ଦିନରୁ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲାଗି ରହିଥିବା ଜମି ସମସ୍ୟାର ସମାଧାନ ପାଇଁ ନିମାପଡ଼ା ଉଚ୍ଚ ବିଦ୍ୟାଳୟର ପୁରୁଣା କ୍ୟାମ୍ପସ୍ ଠାରେ ଏକ କ୍ୟାମ୍ପ ଅଫିସ ଖୋଲାଯାଇ ପଟ୍ଟା ପ୍ରକାଶନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ଅଣ୍ଢିଆ ମୌଜାର ପଟ୍ଟା ପ୍ରକାଶନ 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ପାଟପୁରର ପଟ୍ଟା ପ୍ରକାଶନ 2026 ବର୍ଷରେ ସମ୍ପୂର୍ଣ୍ଣ କରାଯିବ ବୋଲି ଅଧିକାରୀମାନେ ମୋତେ ମତ ଦେଇଛନ୍ତି। ଏବଂ ଆଜି ନିଜେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଆସିବେ, ଆପଣମାନେ ଏକଥା ତାଙ୍କ ମୁହଁରୁ ବି ଶୁଣିପାରିବେ। ବହୁ ଦିନରୁ ପଡ଼ିଥିବା ଗୋପ ଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ହେଇଛି, 213 କୋଟି। ଏହାଦ୍ୱାରା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକର ସାତଟି ପଞ୍ଚାୟତ, ନିମାପଡ଼ାର ଦୁଇ ଗୋଟି ପଞ୍ଚାୟତ, ଏଥିରେ ସାଧାରଣ ଲୋକମାନେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ଏବଂ ସେମାନେ ଉପକୃତ ହେବେ।